ପୁରୁଣାଡିହି ଗାଁ ରାସ୍ତାକୁ ଭଗବାନ ଭରସା। ସରକାରୀ ଯୋଜନା ବାଟବଣା। ସବୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ସରକାରୀ ଘୋଷଣା କରିଥିବା ବେଳେ ଏଠାରେ ପହଞ୍ଚି ପାରୁନାହିଁ ଯୋଜନା। ଫଳରେ ଆଣ୍ଠୁଏ କାଦୁଅରେ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ପୁରୁଣାଡିହି ଗ୍ରାମରେ। ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ ଏବଂ ଏବେକାର ବିଧାୟିକାଙ୍କ ପର୍ଯ୍ୟନ୍ତ ଅଭିଯୋଗ କରୁଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଧାର ଆସିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜ୍ଞା, ଦୀର୍ଘ ଦିନ ଧରିକି ପୁରୁଣାଗିରି ପାଖରୁ ଆମ ମେନ୍ ରୋଡ଼ ପର୍ଯ୍ୟନ୍ତ ଏ ରାସ୍ତା ଯେଉଁ ପ୍ରକାର ଅସୁବିଧା ଭିତରେ ଆମେମାନେ ଗତି କରୁଛୁ, ସେ କଥା ଈଶ୍ୱରଙ୍କୁ ଜଣା। ତା ବ୍ୟତୀତ ଅନ୍ୟ କେହି ଜାଣିପାରିବେ ନାହିଁ। ବାରମ୍ବାର ଆମେ ଅନୁରୋଧ କରିବା ସତ୍ତ୍ୱେ ଆମ କଥା କେହି ଗ୍ରହଣ କରୁନାହାନ୍ତି। ଏସ୍ଆର୍କୁ ମଧ୍ୟ ଜଣେଇଥିଲୁ, ଓ ମିଶିକି ମଧ୍ୟ ଜଣେଇଥିଲୁ, ନାଇଁ, ସମସ୍ତଙ୍କୁ ଆମେ ଜଣେଇଛୁ ରାସ୍ତା ବାବଦରେ। ଏଇ ଯେଉଁ କାର୍ଯ୍ୟ ପ୍ରକାର ହେଉଛି, ଯେଉଁ ଭଳିଆ ରାସ୍ତାରେ ଆମେ ଯିବା ଆସିବା କରୁଛୁ, ସେ କଥା ଈଶ୍ୱରଙ୍କୁ ଆଜ୍ଞା ଜାଣିବେ, ଆଉ କେହି ଜାଣିପାରିବେ ନାହିଁ। ପୁରୁଣାଡିହି ଗ୍ରାମରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ। କମ୍ପାନୀ ଜମି ଅଧିଗ୍ରହଣ ବେଳେ ଅନେକ ପ୍ରକାରର ମିଠା ମିଠା କଥା କହି ରାସ୍ତା, ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଭଳି ଅନେକ ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ଲୋକଙ୍କଠାରୁ ଜମିକୁ ନେଇଗଲେ। ଏବେ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଏସ୍ଆର୍ କମ୍ପାନୀ ପୁରୁଣାଡିହି ଗ୍ରାମର ଅଧା ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କରିଥିବା ବେଳେ ଆଉ ଅଧା ରାସ୍ତାକୁ କାହିଁକି କରୁନାହିଁ, ତାହା କିଛି ଜଣାପଡ଼ୁନାହିଁ। ଆଗରୁ ଯାହା ବି ଥିଲା ଭଲ ଥିଲା, କିନ୍ତୁ ଏବେ 2 ମାସ ହେବ ରାସ୍ତା ବନାଇବା ବାହାନାରେ ପଞ୍ଚାୟତ ତରଫରୁ ବିଲ ମାଟି ପକାଇବା ହେତୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି ଗ୍ରାମବାସୀ। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର କ'ଣ ପକ୍କା ରାସ୍ତାରୁ ବିଲ ମାଟିରେ ନିର୍ମାଣ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ସମ୍ଭବ ରାସ୍ତାଟିକୁ ମରାମତି ନ କରାଗଲେ ବାଧ୍ୟ ହୋଇ କୋଭିଡ-19 କଟକଣା ଜାରି ଥିଲେ ମଧ୍ୟ ଦୂରତା ଅବଲମ୍ବନ କରି କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଗଣଧାରଣା ଦେବାକୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି। କେନ୍ଦୁଝରରୁ ତୀର୍ଥପାର୍ଥଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।